ଆର୍ଥିକ ବର୍ଷ ଶେଷ ସମୟକୁ ଯେଉଁ ବ୍ୟାଙ୍କ ଖାତାଧାରୀମାନେ ଆର୍ଥିକ ନେଣଦେଣ ପାଇଁ ଲକ୍ଷ୍ୟ ରଖିଥିଲେ ସେମାନଙ୍କୁ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। କାରଣ ଆସନ୍ତାକାଲିଠାରୁ ଏପ୍ରିଲ 4 ତାରିଖ ପର୍ଯ୍ୟନ୍ତ ଅର୍ଥାତ୍ ପରବର୍ତ୍ତୀ 7 ଦିନ ଗ୍ରାହକଙ୍କ ପାଇଁ ବ୍ୟାଙ୍କ ସେବା ବନ୍ଦ ରହିବ। ବ୍ୟାହତ ହେବାକୁ ଯାଉଥିବା ସେବା ଏପ୍ରିଲ 5 ତାରିଖ ହିଁ ସ୍ୱାଭାବିକ ହେବ। କାଲିଠାରୁ ଅଘୋଷିତ ବ୍ୟାଙ୍କ ବନ୍ଦ। 7 ଦିନ ପର୍ଯ୍ୟନ୍ତ ବ୍ୟାଙ୍କ ଛୁଟି। ନେଣଦେଣରେ ଖାତାଧାରୀଙ୍କୁ ଅସୁବିଧା। ଆସନ୍ତାକାଲିଠାରୁ ପରବର୍ତ୍ତୀ 1 ସପ୍ତାହ ପର୍ଯ୍ୟନ୍ତ ବନ୍ଦ ରହିବ ବ୍ୟାଙ୍କ। ତେବେ ଏହା କୌଣସି ଧର୍ମଘଟ କିମ୍ବା କର୍ମଚାରୀ ଅସନ୍ତୋଷ ଯୋଗୁଁ ନୁହେଁ, ବରଂ କିଛି ସରକାରୀ ଛୁଟି ଏବଂ ନିୟମିତ କାମ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଆସନ୍ତୁ ନଜର ପକାଇବା କେଉଁ ଦିନ କ'ଣ ପାଇଁ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 27 ତାରିଖ, ଏହି ଦିନ ମାସର ଚତୁର୍ଥ ଶନିବାର ପଡ଼ୁଥିବାରୁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ମାର୍ଚ୍ଚ 28 ତାରିଖ, ଏହି ଦିନ ରବିବାର ପଡ଼ୁଥିବାରୁ ମଧ୍ୟ ସେଦିନ ବନ୍ଦ ରହିବ ବ୍ୟାଙ୍କ। ମାର୍ଚ୍ଚ 29 ତାରିଖ, ସେଦିନ ଦେଶବ୍ୟାପୀ ହୋଲି ଛୁଟି ପଡ଼ୁଥିବାରୁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ମାର୍ଚ୍ଚ 30 ତାରିଖ, ବିହାରର ପାଟନାରେ ହୋଲି ଛୁଟି ପଡ଼ୁଥିବାରୁ ସେଠାରେ ବନ୍ଦ ରହିବ ବ୍ୟାଙ୍କ, ଅନ୍ୟ ସ୍ଥାନରେ ରହିବ ଖୋଲା। ମାର୍ଚ୍ଚ 31 ତାରିଖ, ଆର୍ଥିକ ବର୍ଷ ଶେଷ ଦିନ କ୍ଲୋଜିଂ କାମ ପାଇଁ ବନ୍ଦ ରହିବ ସମସ୍ତ ବ୍ୟାଙ୍କ। ତହିଁ ପରଦିନ ଅର୍ଥାତ୍ ଏପ୍ରିଲ 1 ତାରିଖ, ସେଦିନ ମଧ୍ୟ ବ୍ୟାଙ୍କ ଆକାଉଣ୍ଟ ବନ୍ଦ ପାଇଁ କେବଳ କର୍ମଚାରୀମାନେ କାମ କରିବେ, ଖାତାଧାରୀଙ୍କ ପାଇଁ ବନ୍ଦ ରହିବ ବ୍ୟାଙ୍କ। ଏପ୍ରିଲ 2 ତାରିଖ, ସେଦିନ ଗୁଡ୍ ଫ୍ରାଇଡେ ଛୁଟି ପାଇଁ ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ସେହିପରି ଏପ୍ରିଲ 4 ତାରିଖ, ସେଦିନ ମଧ୍ୟ ରବିବାର ପଡ଼ୁଥିବାରୁ ଦେଶର ସମସ୍ତ ବ୍ୟାଙ୍କ ବନ୍ଦ ରହିବ। ଏହାକୁ ନେଇ ବ୍ୟାଙ୍କ ଖାତାଧାରୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ତଥାପି ସେମାନେ ସମ୍ଭାବ୍ୟ ବ୍ୟାଙ୍କ ବନ୍ଦକୁ ଦୃଷ୍ଟିରେ ରଖି ବିକଳ୍ପ ବ୍ୟବସ୍ଥା ଆପଣାଉଛନ୍ତି। ଯେଉଁମାନେ ସରକାରୀ ଚାକିରିଆ, ଏମାନେ ଅଲଗା ବ୍ୟବସାୟୀ, ବଡ଼ ବଡ଼ ବ୍ୟବସାୟୀ, ସେମାନଙ୍କ ଉପରେ ନିଶ୍ଚୟ ପ୍ରଭାବ ପକାଇବ ଆଜ୍ଞା। କିନ୍ତୁ ଆମର ଯାହା କିଛି ଅଟୋ ମୁଁ ଚଲାଉଛି ଆଜ୍ଞା, ଏ ଅଟୋ ଚଲାରେ ମୋର ଡେଲି ରୋଜଗାର ପଇସାରେ ଆମ ଘର ଚଳି ଯାଇପାରୁଛି। କିନ୍ତୁ ଗୋଟେ ଲୋକ ବ୍ୟବସାୟ କରୁଛି, ତା'ର ପଇସାକୁ ସେ ବ୍ୟାଙ୍କରେ ରଖିଛି, ତା'ର ବ୍ୟାଙ୍କକୁ 3 ଦିନ ବନ୍ଦ ହେଲା ମାନେ ତା'ର ରେଗୁଲାର ସେ ବ୍ୟାଙ୍କ ବେପାର କରିପାରିବ, କିଛି ବି ବ୍ୟବସାୟ କରିପାରିବନି। ବ୍ୟାଙ୍କ ବନ୍ଦ ହେଲେ ତ ନିଶ୍ଚୟ ଲୋକଙ୍କର ସମସ୍ୟା ହେବ। ସମସ୍ତେ ଲୋକ ଡେଲି ଟ୍ରାନ୍ଜାକ୍ସନ୍ କରୁଛନ୍ତି, ଇଏ କରୁଛନ୍ତି, ହଠାତ୍ ଲାଗ ଏତେ ଦିନ ବନ୍ଦ କରିଦେବା, ଏମିତି ଦିନେ ଛାଡ଼ି ଦିନେ ବନ୍ଦ ହେଇଥାନ୍ତା ଚଳିବ, ଏମିତି ହଠାତ୍ ଲାଗ ଏତେ ବନ୍ଦ ହେଲେ ତ ଲୋକଙ୍କର ନିଶ୍ଚୟରେ ଅସୁବିଧା ହେବ। ଚଳିତ ଆର୍ଥିକ ବର୍ଷ ଶେଷ ସମୟରେ ଯେଉଁମାନେ ବ୍ୟାଙ୍କ ଟ୍ରାନ୍ଜାକ୍ସନ୍ ପ୍ଲାନିଂ କରିଥିଲେ, ଏହି ଅପ୍ରତ୍ୟାଶିତ ବନ୍ଦ ଯୋଗୁଁ ସେମାନଙ୍କୁ ଅଡ଼ୁଆ ପରିସ୍ଥିତିର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ ସମ୍ପୃକ୍ତ ଖାତାଧାରୀମାନେ ଆଗୁଆ ବ୍ୟବସ୍ଥା କରିନିଅନ୍ତୁ। ବ୍ୟୁରୋ ରିପୋର୍ଟ, ଜି ମିଡ଼ିଆ।